ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟମ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆପଣମାନେ ରାତିରେ ଝାଡ଼ୁ କରୁଛନ୍ତି କି? ସତର୍କ ହୋଇଯାଆନ୍ତୁ। ଆପଣ ଆପଣଙ୍କ ଜାଣତରେ କି ଅଜାଣତରେ ନିଜ ଘରୁ ମା ଲକ୍ଷ୍ମୀଙ୍କୁ ବାହାର କରୁନାହାନ୍ତି ତ? ଆଜିର ଭିଡ଼ିଓରେ ଆମେ ଜାଣିବା କାହିଁକି ବାସ୍ତୁଶାସ୍ତ୍ର ଓ ପୌରାଣିକ କଥାରେ ରାତିରେ ଝାଡ଼ୁ ଲଗାଇବାକୁ ମନା କରାଯାଇଛି। ତ ବନ୍ଧୁମାନେ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପ୍ରଥା ପଛରେ କ'ଣ ସତ୍ୟ ରହିଛି ଏହା ଜାଣିପାରିବେ। ଘରକୁ ସଫାସୁତୁରା ରଖିବା ନିତାନ୍ତ ଆବଶ୍ୟକ, କାରଣ ଘରେ ମାତା ଲକ୍ଷ୍ମୀ ସେତେବେଳେ ବାସ କରନ୍ତି ଯେତେବେଳେ ଘର ସଫାସୁତୁରା ଏବଂ ସୁବ୍ୟବସ୍ଥିତ ରହିଥାଏ। ବାସ୍ତୁଶାସ୍ତ୍ରରେ କେବଳ ଦିଗ ଅନୁସାରେ ଘର ନିର୍ମାଣ କରିବାକୁ ନେଇ ନୁହେଁ, ବରଂ ଘର ସହିତ ଜଡ଼ିତ ପ୍ରତିଦିନ କିଛି କାମକୁ ନେଇ ମଧ୍ୟ ରହିଥାଏ। ଘରକୁ ସଫା ରଖିବା ପାଇଁ ଝାଡ଼ୁର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ସକାଳ ସମୟରେ ଝାଡ଼ୁ ଲଗାଇବା ବହୁତ ଉଚିତ ସମୟ ହୋଇଥାଏ। ସନ୍ଧ୍ୟା ଗଡ଼ିଗଲେ କିମ୍ବା ରାତ୍ରି ସମୟରେ ଘରେ ଝାଡ଼ୁ ଲଗାଇବାକୁ ମନା କରାଯାଇଛି। ଏମିତି କଲେ ମାତା ଲକ୍ଷ୍ମୀ ଘରେ ରୁହନ୍ତି ନାହିଁ। ଏହା ସହିତ ଘରେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଅନୁଭବ ହୋଇଥାଏ। ଏହା ଛଡ଼ା ରାତିରେ ଘରେ ଥିବା ବହୁତ ଛୋଟ ବସ୍ତୁ ଠିକରେ ନଜର ଆସିନଥାଏ। ତେଣୁ ଅଧିକ ରାତିରେ ଝାଡ଼ୁ ଲଗାଇବା ଦ୍ୱାରା କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଯଦି ପଡ଼ିଥାଏ, ତେବେ ସେ ଜିନିଷଟି ହଜିଯିବାର ସମ୍ଭାବନା ଅଧିକ ରହିଥାଏ। ହିନ୍ଦୁ ପୌରାଣିକ କଥା ଅନୁସାରେ ଝାଡ଼ୁକୁ ଦେବୀ ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ବିଶ୍ୱାସ କରାଯାଏ ଯେ ସନ୍ଧ୍ୟାରେ ଦେବୀ ଲକ୍ଷ୍ମୀ ଦୀପ ଜାଳିବା ପରେ ଘରେ ପ୍ରବେଶ କରନ୍ତି। ତେଣୁ ରାତିରେ ଝାଡ଼ୁ ମାରିବା ତାଙ୍କ ପ୍ରତି ଅପମାନ ବୋଲି ବିବେଚନା କରାଯାଏ, ଯାହା ତାଙ୍କୁ କ୍ରୋଧିତ କରି ଘରୁ ବାହାରକୁ ନେଇଯାଏ। ଏହା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାତିରେ ଝାଡ଼ୁ କରିବା ଉଚିତ ନୁହେଁ, କାରଣ ଏହି ସମୟ ରାହୁ ଏବଂ କେତୁଙ୍କର ପ୍ରଭାବ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କିଛି ଲୋକ ସନ୍ଧ୍ୟାରେ ଘରର ଆବର୍ଜନା ସଫା କରିବା ପାଇଁ ଘର ଝାଡ଼ୁ ଲଗାନ୍ତି, କିନ୍ତୁ ସୂର୍ଯ୍ୟାସ୍ତ ପରେ ଘର ଝାଡ଼ୁ କରିବା ଉଚିତ ହୋଇନଥାଏ। ଆଉ ଯଦି ଆପଣ ଇସଲାମ ଧର୍ମର ହୋଇଥାନ୍ତି, ତେବେ ଆପଣ ରାତିରେ ଝାଡ଼ୁ ମାରିପାରିବେ, କାରଣ ଇସଲାମ ଧର୍ମରେ ରାତିରେ ଝାଡ଼ୁ ମାରିବା ଉପରେ କୌଣସି ନିଷେଧ ନାହିଁ। ଇସଲାମ ଧର୍ମ ରାତିରେ ଝାଡ଼ୁ କରିବାକୁ ଅନୁମତି ଦେଇଥାଏ। ଏହା ସହିତ ଇସଲାମ ଧର୍ମରେ ରାତିରେ ଅଳିଆ ସଫା କରିବା ଉଚିତ ହୋଇଥାଏ। ରାତିରେ କିମ୍ବା ଅନ୍ୟ କୌଣସି ସମୟରେ ଝାଡ଼ୁ କରିବା ଉପରେ କୌଣସି ନିଷେଧ ନାହିଁ। ତ ବନ୍ଧୁମାନେ, ଯଦି ଆପଣ ହିନ୍ଦୁ ଧର୍ମର ହୋଇଥାନ୍ତି, ତେବେ ମନେ ରଖନ୍ତୁ, ଘର ସଫା ରଖିବା ଭଲ, କିନ୍ତୁ ସମୟ ଠିକ ରଖିବା ତାଠାରୁ ମଧ୍ୟ ଜରୁରୀ। ସକାଳେ ଝାଡ଼ୁ କଲେ ମାତା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ରାତିରେ ଝାଡ଼ୁ କଲେ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ବିଦାୟ ନେଇଥାନ୍ତି। ତ ବନ୍ଧୁମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ ନାହିଁ, କାରଣ ପ୍ରତିଦିନ ଏମିତି ରୋଚକ ଧାର୍ମିକ ବାସ୍ତୁ ଟିପ୍ସ ତଥ୍ୟ ଆପଣମାନଙ୍କ ପାଇଁ ନେଇ ଆସିବୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।